ନମସ୍କାର, ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଏଇ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କବିତା ପାଠୋତ୍ସବ ହେଉଛି। ଆମର ଯେଉଁ ଗ୍ରୁପ୍ ଅଛି, ବିଭିନ୍ନ ଗ୍ରୁପ୍ରେ ଆମେ ସବୁ କବିମାନେ ଅଛୁ। ସେ କବିମାନଙ୍କର କବିତା ମୁଁ ପଢ଼ି ସାରିଲା ପରେ ଯେଉଁ କବିତାଟି ମୋତେ ଟିକେ ଭଲ ଲାଗେ, ମୁଁ ସେଇ କବିତାଟାକୁ ତାଙ୍କୁ ଫୋନ୍ କରେ ଯେ ଲେଖକଙ୍କୁ କି ଆମେ ତୁମ କବିତାଟାକୁ ପାଠ କରିପାରିବୁ କି? ସେ ପରମିସନ୍ ଦିଅନ୍ତି, ଆମେ କରୁ। ନଚେତ ବାଇଚାନ୍ସ ତାଙ୍କର କହିବେ କାହିଁ ମୋ କବିତାଟା ଆପଣ ପଢ଼ିଲେ? ତ ସେଇଭଳି ଗୋଟେ କବିତା ଆସିକି ମୋ ପାଖରେ ପହଞ୍ଚିଛି। ସେ ଲେଖକ ହେଲେ ଲଡ଼ୁ କିଶୋର ଗୌଡ଼, ନୂଆପଲ୍ଲୀ, ଛତ୍ରପୁର, ଗଞ୍ଜାମ। ତାଙ୍କର କବିତାର ଶୀର୍ଷକ ହେଲା ଭ୍ରମଣ କବିତା ଗୋଟେ। ସେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା ଅଛି, ସେ କେନ୍ଦ୍ରାପଡ଼ା ଉପରେ ସେ ଲେଖିଛନ୍ତି। କେନ୍ଦ୍ରାପଡ଼ା ଅତି ସୁନ୍ଦର ସହର, ତୁଳସୀ କ୍ଷେତ୍ର ଯା ନାମ, ବଳଭଦ୍ରଙ୍କର ନିବାସର ସ୍ଥଳୀ, ସୁଶୀତଳ ଆଉ ରମ୍ୟ। ଗୋବରୀ ନଈର ବାଲିପଠା ପରେ ଗଢ଼ି ଉଠିଛି ସହର, କେତେ ଯେ ବରଷ ଗଲାଣି ଯେ ବିତି ହିସାବ ନାହିଁ ତାହାର। ସରକାରୀ କଳ ଆକଳନ କହେ 150 ବର୍ଷ ଅଟେ, ପୁରାଣ ବର୍ଣ୍ଣନା ମାଦଳା ପାଞ୍ଜିକା ପୁରାତତ୍ତ୍ୱକୁ ସେ ଘାଣ୍ଟେ। କନ୍ଦରାସୁରର ଦୁରାତ୍ମ ବଢ଼ିଲା, କନ୍ଦରାସୁରର ଦୁରାତ୍ମ ବଢ଼ିଲା, ଅତିଷ୍ଠ ହୋଇଲେ ଜନ, ବଳଭଦ୍ର ପ୍ରଭୁ ସମର କରିଲେ, ବିତିଗଲା କିଛି ଦିନ, ବିତିଗଲା କିଛି ଦିନ, ବ୍ୟଥା ପାଇ ଦୈତ ସଚିବଟଠାରେ ଆତ୍ମଗୋପନରେ ଥିଲେ, ଶ୍ରୀ ବଳଭଦ୍ର ତଡ଼ିତେ ଗମିଣ, ପାପିକୁ ସେ ବଧ କଲେ, ପାପିକୁ ସେ ବଧ କଲେ। ସଖୀପଟ ଆଜି ବଗଡ଼ା ଗ୍ରାମର ଅନତିରେ ଅବସ୍ଥିତ, ଲୁଣା ନଦୀ ତୀରେ ରହିଛି ସୁଦୃଢ଼େ, ଇତିହାସ ପ୍ରତିଷ୍ଠିତ, ତାର ଇତିହାସ ପ୍ରତିଷ୍ଠିତ। ସେ ବଟର ମୂଳ କାହୁଁ ଉଦୁଗମ, ସେ ବଟର ମୁଖ୍ୟ ମୂଳ କାହୁଁ ଉଦୁଗମ, ଆଜି ବି ପଡ଼େନି ଜଣା, ଇତିହାସକାର ଖୋଜିବାକୁ ମୂଳ ହେଉଛନ୍ତି ବଣା, ହେଉଛନ୍ତି ରଣାବଣା। ରସାବଳି ଆଉ ପୋଟଳି ପିଠାର ସ୍ୱାଦ ଯେ ଅତି ନିଆରା, କେନ୍ଦ୍ରାପଡ଼ା ବିନା ମିଳେନି କେଉଁଠି, ଖୋଜିଲେ ଦୁନିଆ ସାରା, ତାକୁ ଖୋଜିଲେ ଦୁନିଆ ସାରା। ଢେଙ୍କାନାଳ ପରେ କେନ୍ଦ୍ରାପଡ଼ାଠାରେ ଗଜଲକ୍ଷ୍ମୀ ପୂଜା ହୁଏ, ତୋରଣ ମୂର୍ତ୍ତି ଓ ଭକତି ଦେଖିଲେ ଛାତି କୁଣ୍ଡମୁଟ ହୁଏ, ମୋର ଛାତି କୁଣ୍ଡମୁଟ ହୁଏ। ଭାଇଚାରା ଆଉ ସଂହତି ଚଳଣି ସବୁ ସହରଠୁ ଭିନ୍ନ, ଭାଇଚାରା ଆଉ ସଂହତି ଚଳଣି ସବୁ ସହରଠୁ ଭିନ୍ନ, ହିନ୍ଦୁ ମୁସଲମାନ ସମ୍ମାନ ଦିଅନ୍ତି, ଅପର ଧର୍ମକୁ ଜାଣ, ଅପର ଧର୍ମକୁ ଜାଣ। ଅତି ସୁନ୍ଦର ଲେଖା। ତାଙ୍କ ଘରଟି ଛତ୍ରପୁର ଗଞ୍ଜାମ ହେଲେ ମଧ୍ୟ ସେ ଆସିଛନ୍ତି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଆସିକି ବୁଲିଗଲା ପରେ ତାଙ୍କ ମନରେ ସେ ପ୍ରଶ୍ନ ଆସିଛି। ସେ କେନ୍ଦ୍ରାପଡ଼ା ରସାବଳି କଥା ଲେଖିଛନ୍ତି, କେନ୍ଦ୍ରାପଡ଼ା କାହିଁକି ନାଁ ହେଲା କେନ୍ଦ୍ରାପଡ଼ା, କନ୍ଦରାସୁର ବଧ ହେଇଥିଲା, ବିଭିନ୍ନ ପ୍ରକାର ଜିନିଷ ସେ ଆ ଭିତରେ ରଖିଛନ୍ତି। ଏବଂ କେନ୍ଦ୍ରାପଡ଼ାରେ ଆପଣମାନେ ବି ଜାଣିଛନ୍ତି ହିନ୍ଦୁ ବି ଅଛନ୍ତି, ମୁସଲମାନ ଅଛନ୍ତି, ସେମାନଙ୍କର କେମିତି ଭାଇଚାରା ତାକୁ ବି ସେ ବଖାଣିଛନ୍ତି। ଆପଣମାନେ ଏ କବିତାଟି ଶୁଣି ସାରିଲା ପରେ ଆପଣମାନେ ମତାମତ ଦେବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଦିନକୁ ଦିନ ଆହୁରି ଭଲ ଭଲ ନୂଆ ନୂଆ କାମ ମାନେ କାମ କରାଯିବ ଏଠି। ଆପଣମାନେ ବି ମତାମତ ଦେଇପାରିବେ କେଉଁ କାମଟା ଆପଣଙ୍କୁ ଭଲ ଲାଗୁଛି, କ'ଣ ଆଉ କ'ଣ କଲେ ଆପଣଙ୍କୁ ଭଲ ଲାଗିବ, ତ ସେ ବିଷୟରେ ବି ମତାମତ ଦେଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ କଥା କହିଲି, ଏ ଯେଉଁ ଲେଖକ ଶତାୟୁ ନିଶ୍ଚିତ ହୁଅନ୍ତୁ। ଆମ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଶତାୟୁ ହୁଅନ୍ତୁ, ଏଭଳି ଭଲ ଭଲ କବିତା ଆମର ବାଢ଼ି ଦିଅନ୍ତୁ, ଯେଉଁଟାକି ଲୋକମାନେ ଶୁଣିଲେ କିଛି ଗୋଟେ ପରିବର୍ତ୍ତନ ଆସିବ, କିଛି ଜାଣିବେ। ଯେମିତି କେନ୍ଦ୍ରାପଡ଼ା ସହର ବିଷୟରେ ସେ କହିଲେ ଲୋକ କିଛି ଜାଣିଲେ, ତ ସେଇଭଳି ବିଭିନ୍ନ ପ୍ରକାର କବି ଅଛନ୍ତି। ଏ କବିଙ୍କର ଉତ୍ତରୋତ୍ତର ଉନ୍ନତ ହେଉ ବୋଲିକି ଆମ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।